ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଗୋଟିଏ ଚାଷୀ ପୁଅ ଭାବରେ ଓଡ଼ିଆ ଘରର ଚାଷ ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛି। ଏହି ଓଡ଼ିଆ ଘରର ଯେମିତି ଭାରତରେ ଅନେକ ପ୍ରକାର ଦେଶରେ ବିଭିନ୍ନ ପ୍ରକାର ଚାଷ ଚାଲୁଛି। ଏହି ଚାଷ ମଧ୍ୟରେ ସମସ୍ତ ପ୍ରକାର ଯେଉଁ ଦେଶରେ ଯେଉଁ ଚାଷ କରାଯାଏ, ସେମିତି ମୁଁ ଗୋଟିଏ ଚାଷୀ ଘରର ପିଲା ହୋଇ ବିଭିନ୍ନ ପ୍ରକାର ଚାଷ ବିଷୟରେ ଆପଣଙ୍କୁ କହିବି। ତେଣୁ ଏହି ମୁଁ ଫାର୍ମର ଚ୍ୟାନେଲ୍କୁ ମୁଁ ଆଜି ଖୋଲିଛି। ଆଜିଠାରୁ ଆରମ୍ଭ କରି ମୁଁ ଶେଷ ପର୍ଯ୍ୟନ୍ତ ଏହି ଫାର୍ମର ଚ୍ୟାନେଲ୍ରେ କାମ କରିବି। ଆଉ ମୁଁ ଫାର୍ମର ଚ୍ୟାନେଲ୍କୁ ଆଗେଇ ନେବି। ଏମିତି ବହୁତ ଗୁଡ଼ିଏ ୟୁଟ୍ୟୁବର୍ ଅଛନ୍ତି ଯେ ଚାଷ ବିଷୟରେ କିଛି ବି କୁହନ୍ତି ନାହିଁ। ବିଭିନ୍ନ ପ୍ରକାର ଅନେକ ମନ୍ତବ୍ୟ ଦେଇ କିଛି ନା କିଛି ନୂଆ ଘଟିକା ବିଭିନ୍ନ ପ୍ରକାର ଦେଖାନ୍ତି। ଏମିତି ଚାଷ ବିଷୟରେ କିଛି ବି କେହି କୁହନ୍ତି ନାହିଁ। ତେଣୁ ମୁଁ ଓଡ଼ିଆରେ ଆପଣଙ୍କୁ ବୁଝାଇବି ଚାଷ କେମିତି କରାଯାଏ, ଚାଷ ବିଷୟରେ କ'ଣ, ଏମିତି ବିଭିନ୍ନ ପ୍ରକାର ଗୋଟେ ପ୍ରଣାଳୀ ଦେଇ ଆପଣଙ୍କୁ ବୁଝାଇବି। ନିତିଦିନିଆ ଅପଲୋଡ଼ କରିବି ଗୋଟେ ଭିଡ଼ିଓ। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ଦେଖି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଏମିତି ବହୁତ ଗୁଡ଼ିଏ ମୁଁ ଭିଡ଼ିଓ ବନେଇବି ଯାହା ଆପଣମାନଙ୍କରକୁ ଖୁସି କରିଦେବ। କିନ୍ତୁ ଏବେ ଏହି ସିଜିନ୍ରେ ଚାଷ ତ ସରିସାରିଲାଣି। ଧାନ ଗଛରେ ଧାନ ଏବେ ପତ୍ର ହୋଇ ଧାନ ଫଳିବା ପାଇଁ ହେଲାଣି। ତେଣୁ ଚାଷ କେମିତି କରାଯାଏ ସେଇଟା ଦେଖାଇ ପାରିବି ନାହିଁ। ତେଣୁ ଏବେ ଯାହା ହେଉଛି ତାହା ଦେଖାଇବାକୁ ଆପଣମାନଙ୍କୁ ଖୁସି କରିବାର ଆଶାରେ ମୁଁ ଭିଡ଼ିଓ ତିଆରୁଛି। ତେଣୁ ଏବେ ତ ବିଭିନ୍ନ ପ୍ରକାର ଘାସ ଗୁଡ଼ିଏ ଯେମିତି ଚାଷରେ ଲାଗିଛି। ତେଣୁ ଘିଚା ହେଉଛି ସମସ୍ତ ଚାଲିଛି। ଏହି ସିଜିନ୍ରେ ତ ଆଉ ହଳ ତ ଧରି ହେବନି ନା, ଆଉ ଚାଷ ବି କରିହେବନି। ତେଣୁ ଆଉ ଗୋଟେ ସିଜିନ୍ ଯେଉଁ ଆସିବ, ସେହି ସିଜିନ୍ରେ ଆପଣମାନଙ୍କୁ ଦେଖାଇବି ଯେ ହଳ କେମିତି ଧରାଯାଏ, କେମିତି ପଲ୍ହା ରୁଆଯାଏ, କେମିତି ପଲ୍ହା ମରାଯାଏ। ସେମିତି ଆପଣମାନଙ୍କୁ ବିଭିନ୍ନ ପ୍ରକାର ତଥ୍ୟ ଦେଇ ଆପଣଙ୍କୁ ପ୍ରଣାଳୀରେ ବୁଝାଇ ପାରିବି। ଏବେ ତ ଖାଲି କେଉଁ ଚାଷ କରି ଫଳ କେମିତି ହେଇଛି ତାହା ଦେଖାଇ ହିଁ ପାରିବି। ଆଉ ଅନ୍ୟ କୌଣସି ଦେଖାଇ ପାରିବି ନାହିଁ। ଅନ୍ୟ କୌଣସି ଦେଖାଇବି ବୋଇଲେ ମୁଁ କିଛି ଓଡ଼ିଆ ଭାଷାରେ ଆପଣମାନଙ୍କୁ କହିବି ଯେ ଏମିତି ଗ୍ରାସ୍ ମାନେ ଗୋଟେ ଘାସରେ କେମିତି ଆଗ ଖେଳୁଥିଲେ, କେମିତି ଛୁଆମାନେ ସେଇ ଘାସରେ କେମିତି ନୂଆ ଖେଳଣା ତିଆରି କରୁଥିଲେ, ସେହି ବିଷୟରେ ମୁଁ ଆପଣମାନଙ୍କୁ କହିବି। ଏହି ଘାସରେ ବିଭିନ୍ନ ପ୍ରକାର ଖେଳଣା ତିଆରି ହେବ। ମୁଁ ମଧ୍ୟ ଖେଳିଛି ଏମିତି ଘାସରେ। କାହିଁକିନା ଆଗ ଏମିତି ଖେଳଣା ମିଳୁନଥିଲା, ଦାମିକିଆ ହେଉଥିଲା। ସେମିତି ଦାମିକା ଜିନିଷ ପଇସା ଦେଇକି ଖର୍ଚ୍ଚ କରିବାକୁ ଆଗ ଚାହୁଁନଥିଲେ। ତେଣୁ ମୁଁ ଆପଣମାନଙ୍କୁ କିଛି ଘାସରେ କେମିତି ଖେଳଣା ତିଆରି କରାଯାଏ, ଏମିତି ଓଡ଼ିଆ ଚାଷୀ ଘର ପିଲାମାନେ କେମିତି ଖେଳନ୍ତି, ସେହି ବିଷୟରେ ଆପଣମାନଙ୍କୁ ମୁଁ ଖୁସିର ସହିତ ଆପଣମାନଙ୍କୁ କହିବି। ତେଣୁ କେତେ ଗୁଡ଼ିଏ ମୁଁ ଘାସ ଦେଖାଇବି। ସେଇ ଘାସରେ ଆପଣଙ୍କୁ ଚିହ୍ନାଇବି ଏମିତି ଘାସ ହୁଏ, ଏମିତି ଘାସ କେଉଁ ଅଞ୍ଚଳରେ ଦେଖାଯାଏ, କେଉଁଠାରେ ହୁଏ ଓ କେଉଁ ଜାଗାରେ ହୁଏ। ସେମିତି ମୁଁ ଆପଣମାନଙ୍କୁ ନୂଆ ତଥ୍ୟରେ ବୁଝାଇବି ଓ କେତେକ ଚାଷ ମଧ୍ୟରୁ ବି ଆପଣମାନଙ୍କୁ କହିବି କେମିତି ଚାଷ କରାଯାଏ, କେମିତି ତାକୁ ହାରଭେଷ୍ଟର ମାନେ କଟା ଯାଇଥାଏ। ତେଣୁ ଏହି ମାଧ୍ୟମରେ ଆପଣମାନଙ୍କୁ କହିବାକୁ ମୁଁ ଖୁସିର ସହିତ ମୁଁ ଆପଣମାନଙ୍କୁ ବୁଝାଇବାକୁ ଚେଷ୍ଟା କରିବି। ମୁଁ ଅନୁରୋଧ କରେ ଯେ ପ୍ରତ୍ୟେକ ପିଲାଙ୍କୁ ବାହାର ଦେଶରେ ଯେମିତି ପିଲାମାନେ ରହୁଛନ୍ତି, ସେହି ପିଲାଙ୍କୁ ଓ ଅନେକ ପିଲାମାନଙ୍କୁ ବାହାର ଦେଶରୁ ଏହି ଭିଡ଼ିଓଟି ଅପଲୋଡ଼ କରିଛି। ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ଦେଖାଇଛି, ସେହି ଭିଡ଼ିଓଟି ସମସ୍ତ ଜାଗାକୁ ସେୟାର କରନ୍ତୁ ଓ ଆମ ଓଡ଼ିଆ ଭାଷାକୁ ଆଉ ଓଡ଼ିଆ ଚାଷକୁ ବଜାୟ ରଖନ୍ତୁ। ଯଦି ଆପଣମାନେ ଗୋଟିଏ ଜଣଙ୍କୁ ସହାୟ କରିବେ, ସେ ଅଲଗା ଜଣଙ୍କୁ ସହାୟ କରିବ, ସେ ବି ଅଲଗା ଜଣଙ୍କୁ ସେୟାର କରିବ। ସେମିତି ସମସ୍ତ ଜାଗାକୁ ପ୍ରଚାର ହେଇଯିବ ମୋ ଭିଡ଼ିଓଟିକୁ। ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ଲାଇକ୍ କରି, ସବସ୍କ୍ରାଇବ୍ କରି ଓ ସେୟାର କରିଦିଅନ୍ତୁ କେତେ ଗୁଡ଼ିଏ ବନ୍ଧୁମାନଙ୍କୁ। ମୁଁ ଆଜିଠାରୁ ଆରମ୍ଭ କଲି ଏହି ନୂଆ ଭିଡ଼ିଓ ବନେଇବି ଚାଷ ବିଷୟରେ। ନୂଆ ତରିକାରେ ଆପଣମାନଙ୍କୁ
ଏମିତି ଖୁସିର ସହିତ ବତାଇବାକୁ ଚେଷ୍ଟା କରିବି। ଆଉ ଏଠି ଯେମିତି ଘାସ ଚାଲିଛି, ଘାସ କେମିତି ବଛାଯାଏ, ଘାସ ଆମ ଭାଷାରେ ଜୁଡ଼ ବୋଲନ୍ତି, ତାହାକୁ ଜୁଡ଼ ଇଂଲିଶ ଭାଷାରେ ଗ୍ରାସ୍ ବୋଲନ୍ତି। ସେଇଟା ଆମ ଭାଷାରେ ଚଲେନି। ଗ୍ରାସ୍ ହେଲେ କ'ଣ ସେଇଟା ବୋଲିବେ ଆମ ଅଞ୍ଚଳରେ। ତେଣୁ ମୁଁ ଓଡ଼ିଆ ଭାଷାରେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିବି। କାହିଁକିନା ମୁଁ ହେଲା ଓଡ଼ିଆ ଭାଷାକୁ ବଚାଇବା ପାଇଁ ମୁଁ ଓଡ଼ିଆରେ ହିଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି। ଏଇଟା ହେଲା ମୋ ନୀତିଦିନିଆ ବ୍ଲଗ୍ ମାଧ୍ୟମରେ ଚାଲିବ। ଏମିତି ବ୍ଲଗ୍ ବୋଇଲେ ଏମିତି କୁନ୍ଦୁରୁ ଭଜା ହେଲା ଆମ ଘରେ ଆଜି, ଭାତରେ ଶୁଖୁଆ ଭଜା ଆଜି ହେଲା, ସେମିତି ଭିଡ଼ିଓ ବନାଇବି ନାହିଁ ମୁଁ। ସେଇଟା ଭଲ ଲାଗେ ନାହିଁ। ଏମିତି ଗୋଟେ ଭିଡ଼ିଓ ବନାଇଲେ ମୋତେ ଭଲ ଲାଗେନି। ସେଇଟା ବ୍ଲଗ୍ ମାଧ୍ୟମରେ କ'ଣ ଜାଣିବେ ଆମର ଦର୍ଶକ ବନ୍ଧୁମାନେ। ଏମିତି ନୂଆ ତଥ୍ୟ ଭିଡ଼ିଓରେ ଅପଲୋଡ଼୍ କରିବେ, ସେଇଟା ହିଁ ଭଲ ଲାଗିଥାଏ ଆପଣମାନଙ୍କୁ, ମୋତେ ବି ଭଲ ଲାଗିଥାଏ। ଏହି ଚାଷରେ ଆପଣଙ୍କୁ କ'ଣ ଫାଇଦା ବି ହେବ ସେଇ ବିଷୟରେ କହିବି ଆପଣମାନଙ୍କୁ। ଯଦି ଆପଣମାନେ ଚାଷ ବିଷୟରେ କିଛି ଜାଣିପାରିବେ ନାହିଁ, ତେଣୁ ଆପଣମାନେ ତ ଧନୀ ଘର ହେଇଥିବେ ନା, ସେଥିପାଇଁ ଚାଷ ବିଷୟରେ ଜାଣିବାକୁ ଭଲ ଲାଗୁନଥିବ ଆପଣମାନଙ୍କୁ। କିନ୍ତୁ ଏହି ଧନୀ ଘରମାନେ ଟିକେ ଜାଣିବା କଥା ଆମର କଷ୍ଟ ବୋଲି ଭାବରେ। ଏମିତି ଧାନ ଚାଷ କରି, ଗହମ ଚାଷ କରି, ବାଜରା ଚାଷ କରି, ହରଡ଼ ଚାଷ କରି, ମୁଗ ଚାଷ କରି, ଏମିତି ବିଭିନ୍ନ ପ୍ରକାର କେତେ ଗୁଡ଼ିଏ ଚାଷ ଥାଏ। କେମିତି ଆପଣମାନଙ୍କୁ ଏହି ଚାଷର କିଛି ଶସ୍ୟମାନ ଆପଣଙ୍କୁ ପହଞ୍ଚାଇବ ଆପଣ ପାଖକୁ, ସେ ବିଷୟରେ ଚାଷୀ ହିଁ ଗୁରୁତ୍ୱ ଦେଇଥାଏ। ଆପଣମାନଙ୍କୁ ବଞ୍ଚାଇବାର ଆମର ବି କର୍ତ୍ତବ୍ୟ ଅଛି। ଆମେ ଯଦି ଚାଷ କରିନଥିବୁ, ତାହେଲେ ଆପଣମାନେ ବି ଭୋକରେ ଉପାସରେ ରହି। ତେଣୁ ମୁଁ ଭାବିଲି ଯେ ଚାଷ ବିଷୟରେ କିଛି ଧାରଣା ଦେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିବି ବୋଲି। ଏହି ଚ୍ୟାନେଲ୍କୁ ଗ୍ରୋ କରିବା ପାଇଁ ମୁଁ ଚାହୁଁଛି। ଚ୍ୟାନେଲ୍ରେ ମୁଁ କିଛି ନୂଆ ତଥ୍ୟ, ବିଭିନ୍ନ ପ୍ରକାର ତଥ୍ୟ ପ୍ରଣାଳୀ ଦେଇ କିଛି ଚାଷ ବିଷୟରେ ଆପଣଙ୍କୁ କିଛି ନୂଆ ଭିଡ଼ିଓରେ ଅପଲୋଡ଼୍ କରିବି। ଆଉ ସେଥିରେ ଶିଖିବେ ଯେ ଆମର କଷ୍ଟ, ଗୋଟେ ଚାଷୀ ପୁଅର କେମିତି କଷ୍ଟ, ଏମିତି ଧାନ କ'ଣ ସବୁ ଚାଷରେ କେତେ କଷ୍ଟ ଥାଏ, ତାହା ଆପଣମାନେ ବୁଝିପାରିବେ। ତେଣୁ ଏ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସମସ୍ତ ବନ୍ଧୁମାନଙ୍କୁ ସେୟାର୍ କରିନିଅନ୍ତୁ। ଏବେ ମୁଁ ରହିଲି, ବାଏ, ଜୟ ଜଗନ୍ନାଥ।